ବାଲେଶ୍ୱର ବଜାରରେ ନକଲି ପଟାସ ଫିଟିଲା ନକଲି ସାରର ଗୁମର। ବାଲେଶ୍ୱର ବଜାରରେ କବ୍ଜା କଲାଣି ନକଲି ସାର। ସାର ନାରେ ବିକ୍ରି ହେଉଛି ରଙ୍ଗ ମିଶା ଲୁଣ ପ୍ୟାକେଟ। ସାମ୍ପଲ ଟେଷ୍ଟ ପାଇଁ ଲ୍ୟାବ ପଠାଇଛି କୃଷି ବିଭାଗ। ଲୁଣରେ ରଙ୍ଗ ମିଶାଇ ପଟାସ ସାର କହି ଚାଷୀଙ୍କୁ ଠକୁଛନ୍ତି ଠକ ବ୍ୟବସାୟୀ। ଏହି ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ ସେହି ନକଲି ସାରର ଚିତ୍ର। ଲୁଣରେ ରଙ୍ଗ ବୋଳା ହୋଇଛି ଆଉ ଏହାକୁ ପଟାସ ସାର କହି ବିକ୍ରି କରୁଛନ୍ତି ବ୍ୟବସାୟୀ। ବାଲେଶ୍ୱର ବ୍ୟାଙ୍କ କଲୋନୀରେ ଚାଲିଥିଲା ଏହି ଅସାଧୁ କାରବାର। ରାଣୀପାଟଣା ନିକଟ ବ୍ୟାଙ୍କ କଲୋନୀ ନିକଟ ସାର ଗୋଦାମରୁ ଲୁଣ ବସ୍ତା ଆଉ ରଙ୍ଗ ପ୍ୟାକେଟ ଜବତ କଲା କୃଷି ବିଭାଗ। ଏହି ଲୁଣ ଏବଂ ରଙ୍ଗ ସାହାଯ୍ୟରେ ତିଆରି ଚାଲିଥିଲା ପଟାସ ସାର। କୃଷି ବିଭାଗ ସାର ସବୁ ଜବତ କରିବା ସହ କିଛି ସାମ୍ପଲ ମଧ୍ୟ ଲ୍ୟାବ ଟେଷ୍ଟ ପାଇଁ ପଠାଇଛି। ନକଲି ସାର ନିର୍ମାଣ କରୁଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି କୃଷି ବିଭାଗ। ସେଠି ଭାରତ ପଟାସ ନାମରେ କିଛି ବୁରା ସେଠି ଅଛି 40-45 ବୁରା, ଏବଂ ଏଠି କିଛି ସିଲ୍ ହୋଇକି ବି ମଧ୍ୟ ଅଛି, ଆଉ କିଛି ଲୁଣ ବୁରା ମଧ୍ୟ ଦେଖିବା ପାଇଁ ପାଇଲୁ। ଏବଂ ଆମେ ଭାବିଲୁ ଆଗେ ପଟାସ ହେଇଥିବ କି କିଛି ମିଶାଉଥିବେ ତା ସାଙ୍ଗରେ, ବାକି ଆମେ ତାକୁ ଧରିକି ଦେଖିଲୁ ଯେତେବେଳେ କିଛି କଲର୍ ଭଳିଆ ଆମକୁ ଲାଗିଲା। ତା'ପରେ ଦେଖିଲୁ ପାଖରେ ପ୍ୟାକେଟ୍ ବି କିଛି କଲର୍ ପ୍ୟାକେଟ୍ ବି ପଡ଼ିଛି, ଏବଂ ଆମେ ଟେଷ୍ଟ କରିବା ପାଇଁ ସାମ୍ପଲ୍ ଡ୍ର କରିଛୁ। ଟେଷ୍ଟ କରିବା ପାଇଁ ଲାବ୍ରୋଟୋରୀକୁ ପଠାଇବେ, ଲାବ୍ରୋଟୋରୀ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। ତା'ପରେ ଏବେ ଆମେ ଆମ ଅଫିସିଆଲ୍ ପ୍ରୋସିଜିଓର ସବୁ ଫଲୋ କରିକି କାମ ଧୀରେ ଧୀରେ ଚାଲିଛି। ଏଠି ତ ଏବେ ପଟାସ MOP ନାମରେ, ଭାରତ MOP ଯେଉଁ ନାମରେ, ସେଇ ନାମରେ ଏବେ ବୁରା କିଛି ଅଛି ଆମେ ଦେଖିବା ପାଇଁ ପାଉଛୁ, ଏବଂ DAP ର ବି ବୁରା କିଛି ମିଳିଲା ଖାଲି ବୁରା। ଏବେ ଏଇ ଦୁଇଟା ତ ମିଳିଛି, ତାପରେ ଦେଖ ଆଉ ଯଦି ଘର ଭିତରୁ କ'ଣ ମିଳିବ। ଧାନ ରୁଆ ପୂର୍ବରୁ ଚାଷୀଙ୍କୁ ସାରର ଆବଶ୍ୟକତା ରହିଛି। ଭଲ ଅମଳ ପାଇଁ ଚାଷୀ ଧାର ଉଧାର କରି ସାର କିଣୁଥିବା ବେଳେ ସେମାନଙ୍କୁ ରଙ୍ଗ ମିଶା ଲୁଣ ବିକି ମାଲେମାଲ ହେଉଛନ୍ତି ବାଲେଶ୍ୱରର ଠକ ବ୍ୟବସାୟୀ। ସେପଟେ ଏଭଳି ନକଲି ସାର ନିର୍ମାଣ ହେଉଥିବା ଖବର ପ୍ରସାରଣ ପରେ ଚାଷୀଙ୍କର ନିଦ ହଜିଯାଇଛି। ନକଲି ସାରକୁ ନେଇ ଚିନ୍ତା ପ୍ରକଟ କଲେଣି ପରିବେଶବିତ୍। ପରିବାର ଆମେ ନକଲି ସାର ଦେଲେ ଚାଷ କ୍ଷତି ହୋଇଯିବ, ସେ ପରିବା ବି ଖରାପ ହେବ, ଲୋକ ଖାଇଲେ ରୋଗ ହେବ, ଆଉ ସେ ତା ପାଇଁ ନିହାତି ସରକାର କାର୍ଯ୍ୟାନୁଷ୍ଠାନ ନେଉ, ତାକୁ ଦଣ୍ଡ ଦିଆଯାଉ। ଭାଇ ଆମେ ତ ଜାଣିବା କେମିତି ନକଲି କେଟା ଓରିଜିନାଲ କେଟା, ଆମେ ତ ସାର ଦୋକାନ ଯାଉଛେ ସାର ମାଗୁଛେ ସାର ଦେଉଛନ୍ତି, ଆମେ ଚାଷ ପାଇଁ ଆମେ ଲଗାଉଛେ। ଆଉ ନକଲି ସାର ଯେମାନେ କାଢ଼ୁଛନ୍ତି, ଯେଉଁ କମ୍ପାନୀ କାଢ଼ୁଛି, ତା ପାଇଁ ତ ଗଭର୍ଣ୍ଣମେଣ୍ଟ କିଛି ମାନେ ନେବା ଦରକାର ନା। ଯେଉଁ ନକଲି ସାର ବିକ୍ରି କରୁଛନ୍ତି ତାଙ୍କୁ ଧରିବା ଦରକାର। ଆଉ ଯେମିତି ଆମ ପାଇଁ ଗଛ, ଆମେ ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛେ ଅକେର ଜମି ଚାଷ କରୁଛେ, ସେଥିପାଇଁ ଯେମିତି ଖରାପ ନ ହେବ ସେଥିପାଇଁ ତାଙ୍କୁ ଧରିବା ଦରକାର ଆଉ, ଗଭର୍ଣ୍ଣମେଣ୍ଟ କିଛି ବୁଝିବା ଦରକାର ଆଉ। କମ୍ପାନୀ ଦେଖିକି ନେବେ ଆଉ ହାତର ପାଣିରେ ପକାଇଦେଲା ମାନେ ଜଣା ପଡ଼ିଯିବ, କଲର୍ ଫେଟ୍ ହେଇଯିବ ମାନେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେଲା ମାନେ ଯଦି କଲର୍ ଫେଟ୍ ହେଇଗଲା ସେ ଡୁପ୍ଲିକେଟ୍ ସାର, ଆଉ ଯେଉଁଟା କଲର୍ ଫେଟ୍ ନ ହେବ ସେ ତାହେଲେ ଅରିଜିନାଲ୍ ପୁରା ରହିଛି। ପରିବେଶରେ ସେମାନେ କ'ଣ ମିଶାଉଛନ୍ତି ତା ଉପରେ ଡିପେଣ୍ଡ କରେ, ପାଣି କେମିତି ଗୋଟିଏ ଦୃଷ୍ଟିରେ ହେଲେ ଆପଣ ଦେଖନ୍ତୁ ଫର୍ଟିଲାଇଜର ହେଇକି ବି ଫର୍ଟିଲାଇଜର ୟୁଜ୍ ଯୋଗୁଁ ବି ଆମର ଯେଉଁ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବଢ଼ି ହେଉଛି ପାଣିର ହେଉଛି, ସେଇଟା ଫର୍ଟିଲାଇଜର ୟୁଜ୍ କରିବି ହେଉଥିଲା, ଏମାନେ କ'ଣ ୟୁଜ୍ କରିକି କ'ଣ ତା ଭିତରେ ମିଶାଉଛନ୍ତି ତାହାରି ଉପରେ ଡିପେଣ୍ଡ କରିବ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏବଂ କାହିଁକି ତିଆରି କରୁଛି ଏଇ ନକଲି ସାର, କେବେ କଡ଼ା ଆକ୍ସନ ହେବ ସେ ଅସାଧୁ ବ୍ୟବସାୟୀଙ୍କ ଉପରେ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।